4 ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ମିଳୁନି ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡ ପ୍ରଦାନରେ ଅନିୟମିତତା, କିଏ ନେଲା ଷ୍ଟାଇପେଣ୍ଡ ଟଙ୍କା? ସ୍କୁଲ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଏମକେସି ଉଚ୍ଚ ବିଦ୍ୟାଳୟର 7 ଜଣ ଛାତ୍ରଛାତ୍ରୀ 2017 ମସିହାରେ ନ୍ୟାସନାଲ ମେରିଟ୍ ସ୍କଲାରସିପ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ 4 ବର୍ଷ ହେଲାଣି ଛାତ୍ରଛାତ୍ରୀ ଟଙ୍କାଟିଏ ବି ଷ୍ଟାଇପେଣ୍ଡ ପାଇନାହାନ୍ତି। ଏନେଇ ଛାତ୍ରଛାତ୍ରୀ ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଆମେ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲୁ। ଆମେ ଗୋଟେ ସ୍କଲାରସିପ୍ ଏକ୍ଜାମ୍ ଦେଇଥିଲୁ 2017। ଆମକୁ ସ୍କୁଲରେ ଆଣିକି ପ୍ରମାଣପତ୍ର ବି ଦିଆହେଇଥିଲା କି ଆମେମାନେ ସେଥିରେ ଉତ୍ତୀର୍ଣ୍ଣ କରିଛୁ ବୋଲି, କୃତକାର୍ଯ୍ୟ ହେଇଛୁ, ହେଲେ ଆମକୁ ତାପରେ ପଇସା ମିଳିନାହିଁ। ଆମେ ସ୍କୁଲରେ ବାରମ୍ବାର ପଚାରୁ, ସାର୍ ଆମକୁ କହିଲେ କି ମୋତେ ଏ ବିଷୟରେ କିଛି ଜଣା ନାହିଁ, ଆପଣମାନେ ଆଉ ମୋତେ କିଛି ପଚାରନ୍ତୁ ନାହିଁ। ସ୍କଲାରସିପ୍ର ଫଳାଫଳଟା ଆମକୁ ସ୍କୁଲରେ ଜଣାଯାଇଥିଲା, କିନ୍ତୁ ତାପରେ ଆଣିକି ଆମକୁ ସାର୍ଟିଫିକେଟ୍ ବି ଦିଆଯାଇଥିଲା। ସ୍କୁଲର ଆମ ପାଖରୁ ସମସ୍ତ ଡକ୍ୟୁମେଣ୍ଟ ନେଇଥିଲେ। ଆମେ ଭାବିଲୁ ସ୍କୁଲ ତା କାମ କରୁଛି, ଆମକୁ ଆମ ସ୍କଲାରସିପ୍ ଟଙ୍କା ମିଳିଯିବ, କିନ୍ତୁ ତାହା ଆସିଲାନି। ସ୍କୁଲକୁ ବାରମ୍ବାର ଯିବା ସତ୍ତ୍ୱେ ଆମକୁ ମିଛ ଆଶ୍ୱାସନ ଦେଇ ପଠାଇ ଦେଉଥିଲେ, ବର୍ତ୍ତମାନ ଗଲାକୁ କହୁଛନ୍ତି ଆଉ ପିଲା ପାଇପାରିବ ନାହିଁ, କୌଣସି ଟଙ୍କା ସେ ପାଇପାରିବ ନାହିଁ। ସେଥିପାଇଁ ଆମେ ଆଜି ଡିଓ ଅଫିସର ଆସିଛୁ, ଆଗରୁ ଆସିଥିଲୁ, ପୁଣି ଆଉ ଥରେ ଆସିଛୁ। ଷ୍ଟାଇପେଣ୍ଡ ପ୍ରଦାନରେ ଅନିୟମିତତା ଅଭିଯୋଗ। ଜିଲ୍ଲାର ଏହା ବଡ଼ ସ୍କୁଲ ହୋଇଥିବା ବେଳେ ଏଭଳି ହେରଫେର ଅଭିଯୋଗକୁ ନେଇ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ କିଛି ଜାଣିନଥିବା କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ମୁଁ ଉଚ୍ଚପଦସ୍ଥ ଅଫିସରଙ୍କୁ ଜଣାଇ ପାରି ନାହିଁ, କିନ୍ତୁ ସେ ସାର୍ଙ୍କୁ ଗୋଟେ କ୍ଲାରିଫିକେସନ୍ ମାଗିଥିଲି ଯେ କ'ଣ ଅସୁବିଧା ହୋଇଛି। ସିଏ ଆଜି ତାଙ୍କର ଡେଡ୍ଲାଇନ୍ ଥିଲା, ସିଏ ଦେବାର ଥିଲା, ସିଏ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଦେଲା ପରେ ଜଣାପଡ଼ିବ ଯେ ସୁବିଧା ଅସୁବିଧା ଗୁଡ଼ା କେଉଁଠି ବା ତାଙ୍କ ପକ୍ଷରୁ କେଉଁଠି କ'ଣ ଅସୁବିଧା ରହିଛି ସେ ବାବଦରେ ସିଏ ଜଣାଇବାକୁ ମୁଁ ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଥିଲି। କିଏ ଖାଇଲା ଷ୍ଟାଇପେଣ୍ଡ ଟଙ୍କା? କୃତି ଛାତ୍ରଛାତ୍ରୀଙ୍କ ପ୍ରୋତ୍ସାହନ ପାଇଁ ମିଳୁଥିବା ଟଙ୍କା କୁଆଡ଼େ ଗଲା, ତାହା ଏବେ ବଡ଼ ପ୍ରଶ୍ନ। ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।